ଲଗାତାର 5 ଦିନ ଧରି ଚୁଲିରେ ରୋଷେଇ କରିବା ପରେ ଆମର ଜାଳ ସରିଯାଇଥିଲା। ସେଥିପାଇଁ ବୁକିଂ କରି ଅନେଇ ବସିବାକୁ ଆଉ ସମୟ ନଥିଲା। ଘନ ଘନ ଫୋନ୍ ପରେ ଆମର ଗ୍ୟାସ୍ଟି ଆସିଯାଇଥିଲା। ଆଉ ସଞ୍ଜବେଳେ ଆମ ଦୁଆରରେ ଗୋଟେ ଅଟୋ ଆସି ରହିଲା। ଆରେ, ସେମିତି କେହି ତ ଆସିବାର ନଥିଲେ, ତେବେ କିଏ ଆସିଲା? ଦେଖୁ ଦେଖୁ ଅଟୋରୁ ଓହ୍ଲେଇ ଆସିଲେ ବୋଉ, ନନା ଆଉ ମୋ ପୁଅ, ମାନେ ମୋ ଗେଲୁ। ମୁଁ ସେପଟେ ସଞ୍ଜ ଦଉ ଦଉ ସ୍ୱାମୀ ମୋର ବସେଇ ଦେଇଥିଲେ ପନିର ତରକାରୀ। ଆଉ ମୁଁ ହଇରାଣ ହେବି ବୋଲି ମୋ ବୋଉ ଏଠି ପରିବା ସଜାଡ଼ିବାରେ ଲାଗିଯାଇଛନ୍ତି ଆଉ ନନା କହୁଛନ୍ତି ଯେ ଏଇଟା ଏମିତି ରଖ, ସେଇଟା ସେଠି ରଖ। ମା ମାନେ ସତରେ ଛୁଆମାନଙ୍କୁ ନିଜ ହୃଦୟରେ ବସେଇକି ରଖିଥାନ୍ତି। ସେଥିପାଇଁ ଛୁଆମାନଙ୍କର ଟିକିଏ କଷ୍ଟ ବି ସେ ସହିପାରନ୍ତିନି। ଆଉ ଏପଟେ ମୋ ଝିଅ, ତାକୁ କୁରକୁରି ଦେଲେ ନଉନି, ତା ମାଆର ପାନ ମିଠା ସବୁ ନେଇକି ତା ମାଆକୁ ଦେଇଦେଉଛି। ତାପରେ ସଉଦା ସବୁକୁ ମୋ ବୋଉ ଆଉ ମୁଁ ସଜାଡ଼ିକି ରଖିଦେଇଥିଲୁ। ମୋ ବୋଉ ମୋ ସହିତ ଗପୁଥାଏ, ମୋତେ ବହୁତ ଭଲ ଲାଗୁଥାଏ, କାହିଁକିନା ମୋ ବୋଉ ବହୁତ ଦିନ ହେବ ଆସିନି। ସୋଲା ପ୍ୟାକେଟରୁ ଅଳ୍ପ ଅଳ୍ପ ଢାଳି ହେଇଯାଇଥିଲା ବ୍ୟାଗ୍ରେ। ଆଉ ଏପଟେ ମୋ ଗେଲୁ ତା ଭଉଣୀକୁ ଗାଡ଼ିରେ ବସେଇବ ବୋଲି ବସିକି ଡାକୁଛି, ଆସେ ବସିବୁ। ତାପରେ ଦୁଇ ସମୁଦୁଣୀ ବସି ଗପରେ ଲାଗି ପଡ଼ିଥିଲେ ଆଉ ମୁଁ ସେଠି ରୁଟି କରୁଥିଲି। ଆଉ ମୋତେ ସାହାଯ୍ୟ କରିବ ବୋଲିକି ବେବି ଆସିକି କହୁଥାଏ, ମାମା, ମୁଁ ଏଇଟା କରିଦେବି, ସେଇଟା କରିଦେବି। ମୁଁ କହିଲି, ନାଇଁ, ତୁମେ କିଛି କରିବା ଦରକାର ନାହିଁ, ସେଇଠି ବସ। ଦୁଇ ସମୁଦୁଣୀ ତାଙ୍କର ଭଲ ମନ୍ଦ, ଦୁଃଖ ସୁଖ ଗପ କରୁଥିଲେ। ଆଉ ମୋ ବୋଉକୁ ମୁଁ କହୁଥିଲି ତୁ ଆଜି ରହିଯା ବୋଲି, ହେଲେ ସେ ଶୁଣିଲାନି ମୋ କଥା। କହିଲା, ମୋ ସଂସାର ସେପଟେ କିଏ ସମ୍ଭାଳିବ? ଆଉ ସବୁ ତ ଦେଖୁଛୁ। ଆଉ ମୁଁ ମନ ଦୁଃଖରେ ମୋର ରୁଟି କରିଥିଲି। ତାପରେ ଖିଆପିଆ ସବୁ ସରିଲା। ନନା ଆଉ ବୋଉ ବାହାରିଥିଲେ ଯିବାକୁ। ମୋ ଗେଲୁ ତାର ଖେଳୁଥିଲା। ବାପା ଆଉ ତାଙ୍କ ଜ୍ୱାଇଁ ଯାଇକି ତାଙ୍କୁ ବାଟେଇ ଦେଇକି ଆସିଲେ।